ବାତ୍ୟା ପରବର୍ତ୍ତୀ ସମୟରେ ଆମେ ବର୍ଷା କେତେ ଜାଗାରେ ପ୍ରବଳ ବର୍ଷାର ବି ଆମେ ଅନୁଭୂତ କରିବାର ଆଗରୁ ମଧ୍ୟ ଆମର ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି। ବାତ୍ୟା ଆମ ପାଇଁ ନୂଆ ନୁହଁ। ବାତ୍ୟା ବିଗତ ଦିନମାନଙ୍କରେ ମଧ୍ୟ ଆମେ ବହୁତ ବଡ଼ ବାତ୍ୟାର ବି ସମ୍ମୁଖୀନ ହୋଇଛେ। ତା ପରବର୍ତ୍ତୀ ସମୟରେ 1999 ପରେ ମଧ୍ୟ ବହୁତ ସମୟରେ ଆମେ ବହୁତ ବାତ୍ୟାର ଅନୁଭୂତି ଆମର ଅଛି। ସେହି ଅନୁଭୂତିକୁ ପାଥେୟ କରିକି ଆମେ ତା ପରବର୍ତ୍ତୀ ସମୟରେ ବି ବର୍ଷା ବି ହୋଇଛି, ସେ ବର୍ଷାକୁ ମଧ୍ୟ ଆମେ କେମିତି ପରିଚାଳନା କରିଛେ ତାକୁ ପାଥେୟ କରିକି ଆମେ ତାକୁ କେମିତିକା ବର୍ତ୍ତମାନ ଫେସ୍ କରିବା ତା ଉପରେ ମଧ୍ୟ ଗଲାକାଲି ଆମର ଯିଏ ଆମର ପ୍ରମୁଖ ଶାସନ ସଚିବ ଗୋଟିଏ ରିଭ୍ୟୁ କରିଛନ୍ତି। ଆମର ପ୍ରଥମ କଥା ହେଲା, ବିଗତ ଦିନମାନଙ୍କରେ ଯେଉଁ ପ୍ରକାର ଆମେ ଯେଉଁ ଇଣ୍ଟେନ୍ସିଟିର ପାଇଥିଲେ, କେଉଁ କେଉଁ ଏରିଆ ବୁଡ଼ୁଥିଲା, କ'ଣ ପ୍ରୋବ୍ଲେମ୍ ହେଉଥିଲା, କେଉଁ ଲୋ ଲାଇଙ୍ଗ ଏରିଆରେ ପାଣି ଟିକିଏ ନିଷ୍କାସନରେ ପ୍ରୋବ୍ଲେମ୍ ହେଉଥିଲା, ତା'ର ଆମେ ସଫଳତା ଆଉ ବିଫଳତାକୁ ଦେଇକି ଆମେ କାମ କରିବା। ଗଲାଥର ଆମେ ଯାହା କାମ କରିଥିଲେ ଏଥର ଆହୁରି କେମିତି ବେଟର୍ ହେବ। ତାପରେ ଆମର କାଲି ଯେଉଁ ରିଭ୍ୟୁ ହୋଇଛି ସେଥିରେ ମଧ୍ୟ କୁହାହୋଇଛି ଯେ ଟାଇମଲି ରିପୋର୍ଟିଂ, ଯେମିତିକା ଫିଲ୍ଡ ଲେଭେଲରୁ ଆମେ ଠିକ୍ ରିପୋର୍ଟ ପାଇବା। ରିପୋର୍ଟ ପାଇଲା ପରେ ସେଟା ଆମେ ଚାରିଆଡ଼େ ଯେମିତିକା ଆମେ ଜଣାଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ, ତାପରେ ଷ୍ଟେଟ୍। ଆମେ ଯେଉଁ ବର୍ତ୍ତମାନ ସରକାର ବି କହିଛନ୍ତି, 10ଟା ଜିଲ୍ଲା କହିଛନ୍ତି, 10ଟା ଜିଲ୍ଲା ବିଷୟ ଆପଣ ଜାଣିଛନ୍ତି। 10ଟା ଜିଲ୍ଲା ବ୍ୟତିରେକ ମଧ୍ୟ ଆମେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ମଧ୍ୟ ସଜାଗ ରହିବେ। ଯେଉଁ ଉପକୂଳବର୍ତ୍ତୀ ଯେଉଁ 10ଟା ଜିଲ୍ଲା, ଆଜି ମଧ୍ୟ ଆମେ ଆମର ଯେହେତୁ ଏଇଟା କୋଭିଡ଼ ଟାଇମ୍, ବହୁତ ଦୂରରୁ ମଧ୍ୟ ଅଫିସରମାନଙ୍କୁ ଆମେ ମୁଭମେଣ୍ଟ କରାଉନୁ। ଯିଏ ଆମର ସୁବର୍ଣ୍ଣରେଖା ଚିଫିନ ଅଛନ୍ତି, ସେ ଆଜି ଯାଇଛନ୍ତି ବର୍ତ୍ତମାନ କଲେକ୍ଟର ଭଦ୍ରକ ସହିତ ଯୋଗାଯୋଗ କରୁଛନ୍ତି, ବସିଛନ୍ତି, ଡିସ୍କସନ୍ କରୁଛନ୍ତି। ଆମର ଏକ୍ଜିନିୟରମାନେ ତାଙ୍କ ପାଖରେ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବେ ଏବଂ ଯେଉଁ ପ୍ରକାର ଆଗରୁ ଯେଉଁ ଆମର ଅନୁଭୂତି ଅଛି ସେ ଅନୁଭୂତି ନେଇକି ଆମ ଅଫିସରମାନେ କାମ କରିବେ। ସେମିତି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଲାକାଲିଠୁ ଆମେ ଖୋଲିଛୁ, ଆମେ 22 ତାରିଖରୁ ଆମେ ଖୋଲିଛୁ। ଆମେ ଷ୍ଟେଟ୍ ଲେଭେଲରେ ଆମ EIC ଅଫିସରେ ଖୋଲା ହୋଇଛି, ପ୍ଲସ୍ ଆମ ସର୍କଲ୍ ଲେଭେଲରେ, ଡିଭିଜନ୍ ଲେଭେଲରେ ବି ଖୋଲା ହୋଇଛି। ଦେଖନ୍ତୁ, ବର୍ଷା ତ ହେବ, ଆପଣ ଛୋଟିଆ ଛୋଟିଆ ରିଜର୍ଭର ଗୁଡ଼ାକ ଅଳ୍ପ ପାଣିରେ ମଧ୍ୟ ଭର୍ତ୍ତି ହୋଇଥାଏ। ବର୍ତ୍ତମାନ କୌଣସି ରିଜର୍ଭରେ ବି ପାଣି ସେମିତି ନାହିଁ, ଯଦି ବା ପାଣି ହେବ ସେଇଟା ଯେମିତି ଠିକ୍ ଭାବରେ ପରିଚାଳନା ହେବ, ସେମାନେ ଯେତେବେଳେ ପାଣି ଛାଡ଼ିବେ ତାକୁ ସେମାନେ ଆମର ସହିତ ଯୋଗାଯୋଗ କରିବେ, ତାଙ୍କର ସମ୍ପୃକ୍ତ ଚିଫ୍ ଇନଙ୍କ ସହିତ କନସଲ୍ଟ କରିକି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ବି କଥାବାର୍ତ୍ତା କରିକି, ଯେମିତି ଆମେ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ ଅଛି, ତ ଜନସାଧାରଣ ତଳ ରହୁଥିବା ଲୋକ ବି ଜାଣିବେ, ସେ ଅନୁସାରେ ଆମେ ପାଣି ଛାଡ଼ିବୁ। ଗଲାଥର ଆପଣ ଜାଣିଥିଲେ ଗଜପତିଟାକୁ ଆମେ ଆଶା କରୁନଥିଲେ, କିନ୍ତୁ ତିତିଲି ଆମର ଗଜପତି ଆଡ଼େ ମୁଭ୍ କରିଥିଲା ଆପଣ ଜାଣିଛନ୍ତି। ତେଣୁ ସେହି ପ୍ରକାର ଅନୁଭୂତିକୁ ନେଇ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ। ଆମେ କୌଣସି ଅଫିସର ବର୍ତ୍ତମାନ ହେଡ଼କ୍ୱାର୍ଟରରୁ ଯାଇପାରିବେ ନାହିଁ, ସେ ପ୍ରକାର ବି ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯେଉଁ ଲୋ ଲାଇଙ୍ଗ ଏରିଆ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଛୋଟ ଛୋଟ ନାଳରେ ଯେଉଁ ଆମର ପାଣି ଆସିବ, କାଳେ ଆମର ପାଣିଟା ଠିକ୍ ଭାବରେ ନିଷ୍କାସନ ହେବନି, ହୋଇପାରିବନି, ସେଥିପାଇଁ ମଧ୍ୟ ଆମେ ଆମର ଚିଫ୍ ଇନ ଡ୍ରେନେଜ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ଯେମିତିକା ଟାଇମଲି ଯେମିତି ସଫା ହେବ, ତା'ର ଉପର ପାଖରେ ଯେଉଁ ପ୍ରକାର ଆମର ଚିଙ୍ଗୁଡ଼ିଆ ଦଳ କୁହନ୍ତୁ କିମ୍ବା ଅନ୍ୟ ସବୁ ପ୍ରକାର ଦଳ ଥିବ ତାକୁ ସଫା କରିବ, ଯେମିତିକା ତଳମୁଣ୍ଡକୁ ଠିକ୍ ଭାବରେ ସେ ପାଣି ହେବ। ସିନିୟର ଅଫିସରମାନେ, ମୁଁ ଯେମିତି କହିଲି, ବର୍ତ୍ତମାନ ସୁବର୍ଣ୍ଣରେଖା ଚିଫ୍ ଯାଇଛନ୍ତି, ଭଦ୍ରକ କଲେକ୍ଟର ଆଉ ଆମର ଏକଜୁନ ଡ୍ରେନେଜ୍ ଏକଜୁନ ସାଳନ୍ଦୀ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ତାପରେ ବାଲେଶ୍ୱର ସହିତ ଯୋଗାଯୋଗ ଅଛନ୍ତି, କାଲି ଏକଜୁନ ବି ଯାଇଥିଲେ କଲେକ୍ଟରଙ୍କ ସହିତ ଯୋଗାଯୋଗ କରିବେ। ଆମକୁ ଆମେ ଯାହା କରିବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସମନ୍ୱୟରେ ଆମେ କାମ କରିବୁ, ସେ ପ୍ରକାର ନିର୍ଦ୍ଦେଶ ମଧ୍ୟ ଆମର ତାଙ୍କୁ ସେମାନଙ୍କୁ ଦିଆଯାଇଛି। କୌଣସି ଲୋକ ଛୁଟି ନେଇପାରିବେନି, ସମସ୍ତେ ନିଜ ନିଜର ହେଡ଼କ୍ୱାର୍ଟର ରହିବେ, ପ୍ରସ୍ତୁତ ହୋଇକି ରହିବେ। ଯେଉଁମାନଙ୍କର ଅଭିଜ୍ଞତା ଅଛି, ଦରକାର ପଡ଼ିଲେ ଆମେ ଅନ୍ୟ ଜାଗାରୁ ମଧ୍ୟ ସେଇ ମାନେ ଆଫେକ୍ଟେଡ଼ ଆମେ ଯେହେତୁ ଶୁଣିବୁ, ଯେଉଁଠି ଅସୁବିଧା ହେବାର ଅଛି ସେ ଜାଗାକୁ ଇମିଡ଼ିଏଟଲି ଆଉଥରେ ପଠାଇବୁ। ଓଡ଼ିଶାରେ କେବଳ 10ଟି ଜିଲ୍ଲା ନୁହଁ, କୌଣସି ଓଡ଼ିଶାର କୌଣସି ଅଫିସର ବର୍ତ୍ତମାନ ଛୁଟି ନେଇପାରିବେନି କିମ୍ବା ହେଡ଼କ୍ୱାର୍ଟର ମଧ୍ୟ ଛାଡ଼ିପାରିବେ ନାହିଁ।